जय श्रीमन्नारायण। निम्नोक्त जेऊं बिवरणी मु आपण मानकु देबाकु जाउछि ताहा पंडित रामानुज दास ओ श्रीमान गट्टू बेनिगोपाल स्वामी महाशयंक द्वारा उल्लेखित। जय श्रीमन्नारायण। भगवत गीता अध्याय संख्या 1 श्लोक संख्या 24 अर्जुन विषाद योग। मुक्तो हृषीकेशः गुडाकेशेन भारत सेनयोः उभयोर्मध्ये स्थापयित्वा रथोत्तमम् ॐ। ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହୃଷିକେଶ, କାରଣ ସଂସାରର ସମସ୍ତ ଜୀବାତ୍ମା ତାଙ୍କ ଶରଣରେ ନିହିତ ଅଛନ୍ତି। ଅର୍ଜୁନଙ୍କର ଅନ୍ୟ ନାମ ଗୁଡ଼କେଶ, ଯିଏକି ନିଜର ନିଦ୍ରାକୁ ନିଜ ନିୟନ୍ତ୍ରଣରେ ରଖିପାରନ୍ତି। ଶ୍ରୀକୃଷ୍ଣ ଗୁଡ଼କେଶ ଅର୍ଜୁନଙ୍କ ବାକ୍ୟ ଶୁଣିଲା ପରେ ରଥକୁ କୌରବ ଓ ପାଣ୍ଡବ ସୈନ୍ୟମାନଙ୍କ ମଧ୍ୟଭାଗକୁ ନେଲେ। ଏହି ଶ୍ଳୋକରୁ ଆମକୁ ଶିକ୍ଷା ମିଳୁଛି କି ଆମର ସମସ୍ତ କର୍ମ ବିଶ୍ୱର ମଙ୍ଗଳ ପାଇଁ ନିହିତ ରହିବା ଉଚିତ, ତାଦ୍ୱାରା ଭଗବାନ ଆମର ମନସ୍କାମନା ପୂରଣ କରିବେ ଓ ଆମକୁ ସର୍ବଦା ଆଶୀର୍ବାଦ କରିବେ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ ସଂଖ୍ୟା 18 ଏବଂ ଶ୍ଳୋକ 65-70 ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8 ଉପଦେଶକୁ ମାନନ୍ତି ଓ ସେମାନଙ୍କ ଜୀବନରେ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନିବା ସହିତ ତାଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନମ୍ ତବ, ଅର୍ଥାତ୍ ହେ କୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ସଫଳତା ଆଉ ବିଜୟ ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8 ବାକ୍ୟ ପାଳନ କରିବାକୁ ପ୍ରତିଜ୍ଞା ନେବା। ଆମେମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରିବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରିବା। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8 ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମକୁ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା
ମୋର ଦୁଇ ହାତ ଯୋଡ଼ି ଆପଣଙ୍କ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସଦାସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚା, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କର ସତ୍ତାକୁ ଅନୁଭବ କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଓ ଦୁଃଖକୁ ଦୂର କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ତାର ପ୍ରସାର ଓ ପ୍ରଚାର କରିବା ପାଇଁ ସର୍ବଦା ଉଦ୍ୟମ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶ ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ଜୀବନରେ ଓ ବ୍ୟବହାରରେ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କାମ ଆପଣଙ୍କ ସେବାରେ ଅର୍ପିତ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଶ୍ରଦ୍ଧା ସର୍ବଦା ରଖିବି। ଜୟ ଶ୍ରୀମନ୍ନାରାୟଣ, କରିଷ୍ୟେ ବଚନମ୍ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଓ ନିର୍ଦ୍ଦେଶକୁ ମୋ ଜୀବନରେ ପ୍ରତିଟି କର୍ମରେ ପ୍ରତିପାଦିତ କରିବି। ଜୟ ଶ୍ରୀମନ୍ନାରାୟଣ। ଏବ ମୁକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ସେନୟୋଃ ଉଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଓମ୍। ଏବ ମୁକ୍ତୋ ହୃଷିକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଓମ୍। ଶ୍ରୀମନ୍ନାରାୟଣ, କରିଷ୍ୟେ ବଚନମ୍ ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ୍ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ୍ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF ଫାଇଲ୍ ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ୍ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ୍ ପାଇବେ। ଯେତେବେଳେ ସବୁ ଭକ୍ତ
ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରଙ୍କୁ ଶୁଣିବେ କିମ୍ବା ପଠନ କରିବେ। ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।